ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ମାଟ୍ରିକ୍ ପରୀକ୍ଷା। ପ୍ରତିଦିନ ଦିନ 8-10 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ବୋଲି ସୂଚନା ମିଳିଛି। ରାଜ୍ୟରେ 3,540 ପରୀକ୍ଷା କେନ୍ଦ୍ର ଏବଂ 315 ନୋଡାଲ କେନ୍ଦ୍ର କରାଯାଇଛି। ଟାଣ ଖରାକୁ ଦୃଷ୍ଟିରେ ରଖି ସକାଳ 8-10 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ସକାଳ 7 ପିଲାଙ୍କୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯାଇଛି। 7:30 ପିଲାଙ୍କୁ ଓଏମ୍ଆର୍ ସିଟ୍ ଦିଆଯାଇଛି। ଏହାସହ 7:45 ପ୍ରଶ୍ନପତ୍ର ଦିଆଯାଇଥିଲା। 8:00 ପରୀକ୍ଷା ଆରମ୍ଭ ହୋଇଥିଲା। 8-9 ଓଏମ୍ଆର୍ ସିଟ୍ରେ 50 ଅବଜେକ୍ଟିଭ୍ ପରୀକ୍ଷା ହୋଇଥିଲା। 9-10 ଯାଏଁ 30 ସବଜେକ୍ଟିଭ୍ ପରୀକ୍ଷା ହୋଇଥିଲା। କେନ୍ଦ୍ରଗୁଡ଼ିକରେ CCTV ଲଗାଯିବା ସହ ଖରା ପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ଚଳିତ ବର୍ଷ 585,730 ଜଣ ପରୀକ୍ଷାର୍ଥୀ ମାଟ୍ରିକ୍ ପରୀକ୍ଷା ଦେଉଛନ୍ତି। ଏମାନଙ୍କ ମଧ୍ୟରୁ 571,909 ଜଣ ହାଇସ୍କୁଲ, 4,443 ଜଣ ମଧ୍ୟମା ଏବଂ 9,378 ଜଣ ରାଜ୍ୟ ମୁକ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀ ରହିଛନ୍ତି। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ବୋର୍ଡ଼, ଜିଲ୍ଲା ଶିକ୍ଷାଧିକାରୀ, ଗଣଶିକ୍ଷା ବିଭାଗ, ଜିଲ୍ଲା ପ୍ରଶାସନ ପକ୍ଷରୁ 4-ସ୍ତରୀୟ ସ୍କ୍ୱାଡ଼ ଗଠନ ହୋଇଛି। ପରୀକ୍ଷା ସରିବାର 2 ମଧ୍ୟରେ ପରୀକ୍ଷା ସମ୍ପର୍କିତ ସମସ୍ତ ସୂଚନା କେନ୍ଦ୍ର ସୁପରିନଟେଣ୍ଡେଣ୍ଟ ବୋର୍ଡ଼ କାର୍ଯ୍ୟାଳୟକୁ ଅନଲାଇନ୍ରେ ପଠାଯିବାକୁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମାଟ୍ରିକ୍ ପରୀକ୍ଷା ସୁପରିଚାଳନାରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ଜନସାଧାରଣ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ବୋର୍ଡ଼ ଉପସଭାପତି ପରାମର୍ଶ ଦେଇଛନ୍ତି। କେମିତି ଥିଲା ପରୀକ୍ଷା ଆଜି? କେମିତି ସ୍କୁଲରେ ପ୍ରସ୍ତୁତି କେମିତି ଥିଲା? ଆଚ୍ଛା, ଆଜି କ'ଣ କେତେ ମାର୍କ ଆଟେଣ୍ଡ କଲ, କ'ଣ ବିଷୟ ରହିଥିଲା, ଆଜି କ'ଣ କେଉଁ ବିଷୟ ପରୀକ୍ଷା ଦେଲ, କେତେ ମାର୍କ ଆଟେଣ୍ଡ କଲ? କେତେ ପରୀକ୍ଷା ଫଳକୁ ନେଇକରି କ'ଣ କହିବ, କେତେ ଭଲ ହେବ ବୋଲି ଆଶା? ଗଣେଶ ପ୍ରଧାନ। କେଉଁଠି ଆସିଥିଲା ଆଜି ପରୀକ୍ଷା ଦେବା ପାଇଁ? କୁଦଳା ଆସିଥିଲି ପରୀକ୍ଷା ଦେବା ପାଇଁ। କେମିତି ପରୀକ୍ଷା ଥିଲା ଆଜି ପ୍ରଥମ ଦିନ? ପରୀକ୍ଷା ଫାଷ୍ଟ ଟିକେ ନର୍ଭସ୍ ଲାଗିଲା। ନର୍ଭସ୍ ଲାଗିଲାରୁ ଟିକେ ଦିଦି କହିଲେ ଲେଖ ସାଇଜ୍ରେ, ଦେଖିଲୁ ଭଲରେ ଲେଖା ଗଲା। ଆଜି କ'ଣ ବିଷୟ ଥିଲା? ଆଜି ଇଂଲିଶ ଥିଲା। କେତେ ମାର୍କ ଆଟେଣ୍ଡ କରିଛ? 80 ଆଟେଣ୍ଡ କରିଛି, ଫୁଲ୍ ମାର୍କ। କ'ଣ ଆଶା କରୁଛ? ଭଲ ରିଜଲ୍ଟ ରଖି ପାସ୍ ହେଇ। ଦୀର୍ଘ ଦିନ ଧରି କରୋନା କଟକଣା ଯୋଗୁଁ ଲଗାତାର 2 ଧରିକରି ପରୀକ୍ଷାରେ ବାଧକ ସାଜିଥିଲା କରୋନା, ଆଉ ଏବେ ବର୍ତ୍ତମାନ ଚଳିତ ବର୍ଷ ଅଫ୍ଲାଇନ୍ରେ ସମ୍ପୂର୍ଣ୍ଣ ଭାବେ ପରୀକ୍ଷା ହେଉଛି, କ'ଣ କହିବ? ଅଫ୍ଲାଇନ୍ରେ ପରୀକ୍ଷା ହେଉଛି, ଓ ଘରେ ଅନଲାଇନ୍ରେ ପାଠ ପଢ଼ୁଥିଲୁ, ଓ ଟିଉସନ୍ ଛୁଟି ଥିଲା, ଟିଉସନ୍ ଘରେ ପାଇଁ ପଢ଼ୁଥିଲୁ। ଆଉ ଏବେ କେତେ ଖୁସି ଲାଗୁଛି ତୁମକୁ? ଏବେ ଟିକେ ସ୍କୁଲ୍ ଆସି ପରୀକ୍ଷା ଦେଲୁ, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ରେଜଲ୍ଟକୁ ନେଇକରି କ'ଣ ଆଶା କରୁଛ? ରେଜଲ୍ଟରେ ଭଲ ମାର୍କ ରହିବ। ସ୍କୁଲରେ ପ୍ରିପାରେସନ କିଭଳି ଥିଲା? ସ୍କୁଲରେ ଭଲ ପ୍ରିପାରେସନ ଥିଲା, ଭଲ ସିକ୍ୟୁରିଟି ଥିଲେ। ପାଣି ମଧ୍ୟ ଭଲ ଥିଲା। ବ୍ୟୁରୋ ଇନପୁଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।